ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଗଲି। ତାପରେ ମୋର ଫେଭରାଇଟ୍ ସୋନପାମ୍ପୁଡ଼ି ଡବାରୁ ଗୋଟେ ସୋନପାମ୍ପୁଡ଼ି ଖାଇଦେଲି। ତାପରେ ମୁଁ ଏଠି ବସି ପଡ଼ିଲି ମୋ ଗୋଡ଼ରେ ନେଲ୍ ପଲିସ୍ ଲଗାଇବା ପାଇଁ। ନେଲ୍ ପଲିସ୍ ଲଗାଇଲା ବେଳେ ଶ୍ରୀ ମୋତେ ବହୁତ ହଇରାଣ କରେ। ଆଜି ବୋଉ ବଡ଼ି ପକାଉଥିଲା ଆଉ ସେ ବସିକି ଦେଖୁଥିଲା, ଆଉ ମୁଁ ଏପଟେ ନଖରେ ନେଲ୍ ପଲିସ୍ ମାରିଦେଲି। ତାପରେ ସମସ୍ତେ ମିଶିକି ପଖାଳ ଖାଇଦେଲୁ। ପଖାଳ ଖାଇଦେଇ ମୋ ମା ପାଖରେ ବସି ମୁଁ ଟିକେ ଭିଡ଼ିଓ କରିଦେଲି। ତାପରେ ଆମ ବିଭୁ ଏଠି ରେଡ଼ି କରିଦେଲା ଏ ବର୍ଷର ପ୍ରଥମ କଞ୍ଚା ଆମ୍ବ ଆଉ ସେଥିରେ କିଛି ଲୁଣ ଲଙ୍କା, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଏ ଆମ୍ବ ଦେଖିକି ଆପଣମାନଙ୍କ ପାଟିରୁ ଲାଳ ବୋହୁଛି କି ନାହିଁ, କମେଣ୍ଟ କରି ନିଶ୍ଚୟ କହିବେ। ତାପରେ 4ଟାରେ ରେଡ଼ି ହେଇ ଆମେ ଯାଇ ପହଞ୍ଚିଲୁ ମାର୍କେଟରେ। ପ୍ରଥମେ ଆମେ ସେଠି କିଛି ଫଳ କିଣିଦେଲୁ। ତାପରେ ଝିଅର ଡ୍ରେସ୍ କିଣିଦେଇ ଆମେ ଯାଇ ପହଞ୍ଚିଲୁ ରେଣୁକା ଷ୍ଟୁଡ଼ିଓରେ। ସେଠି ମୋ ସାନ ଭାଇ କିଛି ଫଟୋ ସୁଟ୍ କଲା। ତାପରେ ଆମେ ବାଟରେ ଗୋଟେ ବ୍ରତଘର ପ୍ରସେସନ ଦେଖି ଆଉ ଲସି ପିଇ ସେଠୁ ଚାଲି ଆସିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।